ଫ୍ଲିପକାର୍ଟ ନିଜର ଦମଦାର ସେଲ୍ର ଆନାଉନ୍ସମେଣ୍ଟ କରିସାରିଛି, ଯାହାର ଅର୍ଥ ଗ୍ରେଟେଷ୍ଟ ଅଫ୍ ଅଲ୍ ଟାଇମ୍। ଏହି ସେଲ୍ ସମୟରେ ଗ୍ରାହକଙ୍କୁ ସ୍ମାର୍ଟଫୋନ୍, ଲ୍ୟାପଟପ୍, ମୋବାଇଲ୍ ଆସେସରିଜ୍ ଏବଂ ହୋମ୍ ଆପ୍ଲାଏନ୍ସେସ୍ ଉପରେ ଡିଲ୍ସ ଏବଂ ଅଫର୍ସ ମିଳିବ। ଫ୍ଲିପକାର୍ଟର ଜିଓ ଏଟି ସେଲ୍ ସହିତ ବର୍ଷର ସବୁଠାରୁ ଭଲ ଡିଲ୍ସ ପାଇବା ପାଇଁ ପ୍ରସ୍ତୁତ ହୋଇଯାଆନ୍ତୁ। ଏହି ସେଲ୍ରେ ଆପଣଙ୍କୁ ଆଇଫୋନ୍ 15 ଠାରୁ ନେଇ ସ୍ମାର୍ଟ ଟିଭି ପର୍ଯ୍ୟନ୍ତ 80% ପର୍ଯ୍ୟନ୍ତ ଭଲ ରିହାତି ମିଳିବ। ଆପଣ ଗ୍ୟାଜେଟ୍କୁ ଅପଗ୍ରେଡ୍ କରିବାକୁ ଯଦି ଚାହୁଁଛନ୍ତି କିମ୍ବା ଘର ପାଇଁ କିଛି ନୂଆ ଜିନିଷ କିଣିବାକୁ ଚାହୁଁଛନ୍ତି, ତେବେ ଏହା ହେଉଛି ଭଲ ସୁଯୋଗ ଏବଂ ଭଲ ଜିନିଷ ଶସ୍ତାରେ ଘରକୁ ଆଣନ୍ତୁ। ଏହି ସେଲ୍ରେ ଆଇଫୋନ୍ 15, ଭିଭୋ, ରେଡ଼ମି ଏବଂ ୱାନ୍ ପ୍ଲସ୍ ଭଳି ବ୍ରାଣ୍ଡେଡ୍ ସ୍ମାର୍ଟଫୋନ୍ ଉପରେ ରିହାତି ମିଳିବ। ଏପର୍ଯ୍ୟନ୍ତ ଏହି ଡିଲ୍ର ସୂଚନା ଦିଆଯାଇନାହିଁ, ହେଲେ ଏହା ନିଶ୍ଚିତ ଯେ ଗ୍ରାହକମାନେ ଭଲ ରିହାତିର ଫାଇଦା ଉଠାଇପାରିବେ। ଏଥିସହିତ ଲ୍ୟାପଟପ୍ ଏବଂ ଅନ୍ୟ ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ ଉପରେ ମଧ୍ୟ ରିହାତି ମିଳିବ। ଫ୍ଲିପକାର୍ଟର ଏହି ସେଲ୍ରେ ସ୍ମାର୍ଟ ଟିଭି ଏବଂ ହୋମ୍ ଆପ୍ଲାଏନ୍ସେସ୍ରେ ମଧ୍ୟ ଭଲ ରିହାତି ମିଳିପାରିବ। କମ୍ପାନୀ କହିଛି ଯେ ଟିଭି, ୱାସିଂ ମେସିନ୍, ଆରୋ, ପ୍ରିଣ୍ଟର, ମଲ୍ଟର ଆଦି ଉପରେ 80% ପର୍ଯ୍ୟନ୍ତ ଡିସ୍କାଉଣ୍ଟ ମିଳିବ। ଏହା ସେହି ଲୋକମାନଙ୍କ ପାଇଁ ଭଲ ସୁଯୋଗ ନିଏ ଯିଏ ଘର ପାଇଁ ନୂଆ ଜିନିଷ କିଣିବାକୁ ଚାହୁଁଛନ୍ତି। ଏହି ସେଲ୍ରେ ଫ୍ଲିପକାର୍ଟ ନିଜ ଆପ୍ରେ କିଛି ନୂଆ ସେବାମାନ ଆରମ୍ଭ କରିଛି। ବର୍ତ୍ତମାନ ଗ୍ରାହକ ଫ୍ଲିପକାର୍ଟ ଆପ୍ରେ ମୋବାଇଲ୍ ରିଚାର୍ଜ, ଫାସ୍ଟ୍ୟାଗ୍ ରିଚାର୍ଜ ଏବଂ DTH ରିଚାର୍ଜ ଭଳି ଫାସିଲିଟିସ୍ର ମଧ୍ୟ ଫାଇଦା ଉଠାଇ ପାରିବେ। ଏହା ଗ୍ରାହକଙ୍କ ଜୀବନକୁ ଆହୁରି ସହଜ କରିଦେବ। ରିପୋର୍ଟ ଅଭୟ ନ୍ୟୁଜ୍ ଓଡ଼ିଶା।